ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭର ଅଭିଯାନର ମହାପ୍ରଭାବ। ଦେଶରେ ଚୀନ ସାମଗ୍ରୀର ଆମଦାନୀ ଅଧାକୁ ଖସିଲା। 2020-21 ର ପ୍ରଥମ ପାଞ୍ଚ ମାସରେ ଚୀନ ସହ ବ୍ୟବସାୟ ଅଧା କମିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭର ଭାରତ ଅଭିଯାନକୁ ବ୍ୟାପକ ସଫଳତା ମିଳିବାରେ ଲାଗିଛି। ଚଳିତ ଆର୍ଥିକ ବର୍ଷ 2020-21 ର ପ୍ରଥମ ପାଞ୍ଚ ମାସରେ ହେବାକୁ ଥିବା ବ୍ୟବସାୟ କମି ଅଧାରେ ପହଞ୍ଚି ଯାଇଛି। ଏପ୍ରିଲରୁ ଅଗଷ୍ଟ 2020 ମଧ୍ୟରେ ବ୍ୟବସାୟ ପୂର୍ବ ବର୍ଷ ସମାନ ଅବଧି ତୁଳନାରେ ଅଧା ହୋଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଆତ୍ମନିର୍ଭର ଭାରତ ଅଭିଯାନ ଦ୍ୱାରା ନିଆଯାଉଥିବା ପଦକ୍ଷେପଗୁଡ଼ିକ କାରଣରୁ ଚୀନ ସାମଗ୍ରୀର ଆମଦାନୀ କମିବାରେ ଲାଗିଛି। ଦେଶରେ ଚୀନ ବିରୋଧୀ ମାହୋଲ ପାଇଁ କେନ୍ଦ୍ର ସରକାର ଚୀନରୁ ହେଉଥିବା ଆମଦାନୀ ସାମଗ୍ରୀ ଉପରେ ଅଙ୍କୁଶ ଲାଗୁ କରିଛନ୍ତି। ଜାତୀୟ ଗଣମାଧ୍ୟମ ବିଜନେସ୍ ଷ୍ଟାଣ୍ଡାର୍ଡର ରିପୋର୍ଟ ଅନୁସାରେ ଏପ୍ରିଲରୁ ଅଗଷ୍ଟ 2020 ମଧ୍ୟରେ ଭାରତ ଏବଂ ଚୀନ ମଧ୍ୟରେ ବ୍ୟବସାୟ ହ୍ରାସ ହୋଇ କେବଳ 12.6 ଅରବ ଡଲାର ଅର୍ଥାତ୍ 93,000 କୋଟି ଟଙ୍କା ରହିଛି। ତେବେ ଆର୍ଥିକ ବର୍ଷ 2019-20ର ଏହି ସମାନ ସମୟରେ ବ୍ୟବସାୟ 22.6 ଅରବ ଡଲାର ରହିଥିଲା। ସେହିପରି ଆର୍ଥିକ ବର୍ଷ 2018-19ରେ ଭାରତରେ ଚୀନର ବ୍ୟବସାୟ 23.5 ଅରବ ଡଲାର ଥିଲା। ତେବେ କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ଅଭିଯାନ ପରେ ଦେଶବାସୀ ଚୀନ ସାମଗ୍ରୀକୁ ବର୍ଜନ କରି ସ୍ୱଦେଶୀ ସାମଗ୍ରୀ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ଅନ୍ୟପକ୍ଷରେ ଚୀନକୁ ରପ୍ତାନୀ ବୃଦ୍ଧି କରିବାକୁ ଭାରତ ନିରନ୍ତର ଚେଷ୍ଟା କରିଛି। ଅଗଷ୍ଟରେ କ୍ରମାଗତ ଚତୁର୍ଥ ମାସ ପାଇଁ ଚୀନକୁ ରପ୍ତାନୀରେ ଅଭିବୃଦ୍ଧି 2 ଅଙ୍କ ଛୁଇଁଛି। ଏହି ବୃଦ୍ଧି ମୁଖ୍ୟତଃ ଚୀନକୁ ଲୁହା ଏବଂ ଇସ୍ପାତ ରପ୍ତାନୀରେ ବୃଦ୍ଧି ଘଟିଛି। ଏହି ସମୟ ମଧ୍ୟରେ ଚୀନକୁ ଲୁହା ଏବଂ ଇସ୍ପାତ ରପ୍ତାନୀରେ ପ୍ରାୟ 8 ଗୁଣ ବୃଦ୍ଧି ଘଟିଛି। ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ଚୀନକୁ ଭାରତର ରପ୍ତାନୀରେ 27% ଅଭିବୃଦ୍ଧି ଘଟିଛି। ଗତବର୍ଷ ସମାନ ଅବଧିରେ ଚୀନକୁ ରପ୍ତାନୀ ମାତ୍ର 9.5% ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଏହି ସମୟ ମଧ୍ୟରେ ରପ୍ତାନୀ 27% ହ୍ରାସ ପାଇଛି। ଜୁନ୍ ମାସରେ ଚୀନକୁ ରପ୍ତାନୀ 88% ବୃଦ୍ଧି ପାଇଛି। ସେଭଳି ମେ ମାସରେ ରପ୍ତାନୀ 48% ଏବଂ ଜୁଲାଇରେ 23% ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।